ଜୀବ ଏନ୍ତୁଡ଼ି ଶାଳରୁ ଜୁଇ କର ଯାଏ ଯେତେ ପୁଣ୍ୟ ଜମା ଥିବ ଆର ଜନମରେ ଜୀବନ ପଥରେ ପଥ ସଂଖାଳି ସେ ହବ ଯଦି ଏ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ହଁ, ଲାଇକ୍ କରିବାକୁ ଭୁଲିବେନି। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଏକ ସୁନ୍ଦର ଭିଡ଼ିଓ ନେଇକରି ଆସିବି। ବର୍ତ୍ତମାନ ପାଇଁ ମୁଁ ରହୁଛି। ନମସ୍କାର।